ପୋଲିସ କବ୍ଜାରେ ଠକ ରୋମିଓ। ତେଲେଙ୍ଗାନା ପୋଲିସ ଏକ ଏଭଳି ଧୋକାବାଜ ବରକୁ ଧରିଛି ଯିଏ ନିଜକୁ ସେନାର ମେଜର ଭାବେ ପରିଚୟ ଦେଇ ଝିଅମାନଙ୍କୁ ବିବାହ ପାଇଁ ଫସାଉଥିଲା ଏବଂ ଝିଅ ଫସିଗଲା ପରେ ତାଙ୍କଠାରୁ ଟଙ୍କା ଲୁଟି ଫେରାର ହୋଇଯାଉଥିଲା। ଏହି ଠକ ରୋମିଓର ନାଁ ମୁଦବତ ଶ୍ରୀନୁ ନାୟକ। ଶ୍ରୀନୁ ଏବେ ଯାଏ 17 ଜଣ ଯୁବତୀଙ୍କୁ ନିଜ ମିଛ ପ୍ରେମ ଜାରରେ ଫସାଇ ତାଙ୍କଠାରୁ ଅନେକ ଟଙ୍କା ଲୁଟିଛି। ଶ୍ରୀନୁ ସବୁବେଳେ ଡାହା ମିଛ କହୁଥିଲା କିନ୍ତୁ ଯୁବତୀମାନେ ତା ମିଠା ମିଠା କଥାରେ ଫସି ଯାଉଥିଲେ ଆଉ ସବୁକିଛି ବୁଝିବା ବେଳକୁ ଲୁଟ୍ର ଶିକାର ହୋଇସାରିଥିଲେ। ଶ୍ରୀନୁ ନବମ ଶ୍ରେଣୀ ଯାଏ ପଢ଼ିଥିବା ବେଳେ ଏନ୍ଭାୟରମେଣ୍ଟ ଇଞ୍ଜିନିୟରିଂରେ ଏମ୍ଟେକ୍ କରିଛି ବୋଲି କହି ବୁଲୁଥିଲା। କେବଳ ଏତିକି ନୁହେଁ, ବିବାହିତ ଓ ଗୋଟିଏ ଛୁଆର ବାପା ହୋଇଥିଲେ ମଧ୍ୟ ଶ୍ରୀନୁ ନିଜକୁ ଅବିବାହିତ କହି ବିବାହ ପାଇଁ କଥାବାର୍ତ୍ତା କରୁଥିଲା। ଯୁବତୀ ଓ ତାଙ୍କ ପରିଜନଙ୍କୁ ଫସାଇବା ପାଇଁ ସେ ୱେବସାଇଟ୍ରେ ନିଜର ଏକାଧିକ ନକଲି ପ୍ରୋଫାଇଲ୍ ମଧ୍ୟ ତିଆରି କରିଥିଲା। ମାତ୍ର ସଚିବାଳୟରେ କାର୍ଯ୍ୟରତ ଜଣେ ଅଧିକାରୀଙ୍କ ଝିଅକୁ ବିବାହ କରିବାର ପ୍ରଲୋଭନ ଦେଖାଇ ତାଙ୍କଠାରୁ 56 ଲକ୍ଷ ଟଙ୍କା ଆଣିବା ପରେ ଶ୍ରୀନୁର ସତ ଧରା ପଡ଼ିଯାଇଥିଲା। ଅଧିକାରୀ ଜଣକ ଶ୍ରୀନୁ ବିଷୟରେ ପତା ଲଗାଇବା ପରେ ଜାଣିବାକୁ ପାଇଥିଲେ ଯେ ସେ ଏକ ଠକ ଓ ପୂର୍ବରୁ ବିବାହିତ। ପୋଲିସରେ ଅଭିଯୋଗ ପରେ ଶ୍ରୀନୁକୁ ଗିରଫ କରାଯାଇଛି। ଏହାସହ ହାଇଦ୍ରାବାଦରେ ତାର ଏକ ବହୁତଳ ପ୍ରାସାଦ ଓ 3ଟି କାର୍ ମଧ୍ୟ ଜବତ ହୋଇଛି। ଜବତ ହୋଇଥିବା କାର୍ଗୁଡ଼ିକ ମଧ୍ୟରେ ଏକ ମର୍ସିଡିଜ୍ ବେଞ୍ଚ ମଧ୍ୟ ରହିଛି। ଝିଅମାନଙ୍କୁ ଫସାଇବା ପାଇଁ ସେ ସବୁବେଳେ କାର୍ ମେଣ୍ଟେନ୍ କରିବା ସହ ସେନାର ୟୁନିଫର୍ମ ପିନ୍ଧୁଥିଲା। ଶ୍ରୀନୁ ନିଜକୁ ପୁନେ ଡିଫେନ୍ସ ଏକାଡେମୀରୁ ପାସ୍ ଆଉଟ୍ ବୋଲି କହୁଥିଲା କିନ୍ତୁ ଶ୍ରୀନୁ ଧରାପଡ଼ିବା ପରେ ତାର ସବୁ କଥା ମିଛ ବୋଲି ଜଣାପଡ଼ିଛି। ପୋଲିସ ଏବେ ଶ୍ରୀନୁ ବିରୋଧରେ ଠକେଇ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର ଟିଭି। ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟର ପେଜ୍କୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.com।